ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା ରାଜ୍ୟ ନିର୍ବାଚନ କମିଶନ୍ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ପ୍ରସ୍ତୁତ ଭାରତରେ ଫେବୃଆରୀରେ ଓମିକ୍ରନ୍ ଆଣିବ ତୃତୀୟ ଲହର ରିସର୍ଚ୍ଚ ରିପୋର୍ଟ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଶହେ ତେୟାନବେ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଦୁଇ ମୃତ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଆହୁରି ଚାରିଦିନ ଅନୁଭୂତ ହେବ ପ୍ରବଳ ଶୀତ ନଅ ସହରରେ ତାପମାତ୍ରା ବାର ଡିଗ୍ରୀ ତଳେ ତପସ୍ୱିନୀଙ୍କ ତପସ୍ୟା ଶୀତ କାକରରେ ଶ୍ୱଶୁର ଘର ଆଗରେ ଅହରାତ୍ର ଧାରଣା କାଲି ଆସିବ କୋର୍ଟର ରାୟ ବାଲେଶ୍ୱରରେ ଚାଞ୍ଚଲ୍ୟ ମାଛ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା କୁମ୍ଭୀର ଗଣନା ପାଇଁ ଦୁଇରୁ ଏଗାର ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ ବାଦିପାଲି ସରପଞ୍ଚ ଭିକ୍ଷା ମାଗିବା ଘଟଣା ଭିକ୍ଷାବୃତ୍ତି ନ କରିବାକୁ ହେମଙ୍କୁ ବୁଝାଇଲେ ପ୍ରଶାସନ ଖଲିକୋଟ୍ ଭୁବନେଶ୍ୱରରୁ ବଡ଼ମ୍ବା ନରସିଂହପୁରକୁ କମିବ ଦୂରତା ଆସନ୍ତାକାଲି ଟି ସେତୁର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମ ପରିବର୍ତ୍ତନ କଲେ ଦଶ ବର୍ଷ ଜେଲ୍ ଦଣ୍ଡ ଏକ ଲକ୍ଷ ଜରିମାନା ଆଇନ ଆଣୁଛନ୍ତି ରାଜ୍ୟ ସରକାର ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ଷାଠିଏ ନମ୍ବର ଖ୍ୱାଡ଼ରେ ଥିବା ସିମ୍ପାଞ୍ଜି ରାକ୍ଷୀ ମା ହେବାକୁ ଯାଉଛି ଆଇପିଏସ୍ ସତୀଶ ଗଜବେହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କଲେ ସରକାର ଆଇଏନ୍ଏସ୍ ୟାନି ଇଣ୍ଡିଆନ୍ ନ୍ୟୁଜ୍ ପେପର୍ ସୋସାଇଟିର ନୂଆ ସଭାପତି ମୋହିତ ଜେନ୍ ସମାହିତ ବଳ କାର୍ଯ୍ୟକାରୀ କମିଟି ସଦସ୍ୟ ନିର୍ବାଚିତ ଆୟକର ବିଭାଗ କରିଥିଲା ବଡ଼ ରେଡ୍ କିନ୍ତୁ ନେତାଙ୍କ ଘରୁ ମିଳିଲା ମାତ୍ର ସତର ହଜାର ପାଞ୍ଚଶହ ଟଙ୍କା ନୂଆଦିଲ୍ଲୀ ଜାନୁଆରୀ ଏକରୁ ଲାଗୁ ହେବ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ର ନୂଆ ନିୟମ ଅନ୍ଲାଇନ୍ କାର୍ଡ଼ ପେମେଣ୍ଟ ନିୟମ ବଦଳିଯିବ ବାର ଘଣ୍ଟାରେ ଦୁଇଟି ରାଜନୈତିକ ହତ୍ୟାକାଣ୍ଡ ଜଳୁଛି କେରଳ ରାଜନୀତି ଆଲାପୁଜାରେ ଶହେ ଚଉରାଳିଶ ଧାରା ସୁରକ୍ଷାକର୍ମୀଙ୍କ ସହ ଏନ୍କାଉଣ୍ଟର ଜଣେ ଆତଙ୍କବାଦୀ ନିହତ ଜାମ୍ମୁ କାଶ୍ମୀର ଆଣ୍ଟାର୍କଟିକା ଭାଙ୍ଗୁଛି ବିଶାଳ ଗ୍ଲେସିୟର୍ ପାଞ୍ଚରୁ ଦଶ ବର୍ଷ ମଧ୍ୟରେ ଦେଖାଯିବ ପ୍ରଭାବ ବୁଡ଼ିଯିବ ତଟବର୍ତ୍ତୀ ଅଞ୍ଚଳ ଭାରତରେ ମହାରାଷ୍ଟ୍ର ସାମିଲ ଫିଲିପାଇନ୍ସରେ ସୁପର ଟାଇଫୁନ୍ ରାଇ ଜନିତ ପ୍ରଳୟ ଅନ୍ୟ ପଞ୍ଚସ୍ତରୀ ମୃତ ଉଦ୍ଧାର କାର୍ଯ୍ୟ ଜାରି ଇତିହାସରେ ଥିଲେ କିଦାୟୀ ଶ୍ରୀକାନ୍ତ ୱାର୍ଲଡ ବ୍ୟାଡ଼ମିଣ୍ଟନ୍ ଚାମ୍ପିୟନ୍ସିପ୍ ଫାଇନାଲ୍ରେ ପ୍ରଥମ ଭାରତୀୟ गम्भीर लखनऊ फ्रान्चाइज र मेन्टर